ଦେଖିଲେ ପ୍ରମିଳା, ଦୌଡ଼ିଲେ ବାବୁ, ଦେଖିଲେ ବବି ଦରବାର। ଚର୍ଚ୍ଚାରେ ଯାଜପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବୈଠକରେ ଯୋଗଦାନ। ଜିଲ୍ଲାପାଳ କହିଲେ ଜିଲ୍ଲାରେ ଉନ୍ନୟନମୂଳକ କାମ ନେଇ ହୋଇଥିଲା ଆଲୋଚନା। ଏମିତି ବିଧାୟକ ଡାକିଲେ ଜିଲ୍ଲାପାଳ ଦୌଡ଼ିଯିବା ନିୟମ ରହିଛି କି? ସହଦେବ ସାହୁ କହିଲେ ବିଧାୟକମାନେ ସାକ୍ଷାତକୁ ଆସିବେ, ଏମିତି ବୈଠକ ଡାକିପାରିବେନି। ଗତ 19 ତାରିଖରେ ଯାଜପୁର ସର୍କିଟ ହାଉସରେ ହୋଇଥିବା ବୈଠକକୁ ନେଇ ଚର୍ଚ୍ଚା। ବୈଠକରେ ଯୋଗଦେବା ପାଇଁ ପ୍ରମିଳା ମଲ୍ଲିକ ଯାଜପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଡାକିଥିଲେ। ହେଲେ ସେ ସେଠାରେ ଯାଇ ଦେଖନ୍ତି ତ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଜେଡି ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ବିଜେଡିର ଅନେକ ନେତା ଯୋଗ ଦେଇଥିଲେ। ସର୍କିଟ ହାଉସରେ ହୋଇଥିବା ବୈଠକକୁ ନେଇ ସ୍ୱୀକାର କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଜିଲ୍ଲାପାଳ କଥାକୁ ଗୋଳେଇ ଗୋଳେଇ କହିଛନ୍ତି ସେ ଯାଜପୁର ବିଧାୟକ ଏବଂ ବିଞ୍ଜାରପୁର ବରୀ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ଏହାଛଡ଼ା ଜିଲ୍ଲାର ଧର୍ମଶାଳା, କୋରେଇ ଏବଂ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରନ୍ତି। ତେବେ ବୈଠକର ଚିତ୍ର କହୁଛି ସେଦିନ ଉପସ୍ଥିତ ଥିଲେ ବିଜେଡିର ପରାଜିତ ବିଧାୟକ, ସାଂସଦ ଏବଂ ଅନେକ ଦଳୀୟ ନେତା। ଆଉ ବିଜେଡି କଣ୍ଟ୍ରାକ୍ଟରମାନେ ନେଇଥିବା କାମର ପାଉଣା ମିଳୁନଥିବା ଯୋଗୁଁ ବିଲ୍ କ୍ଲିୟର କରିବା ପାଇଁ ଜିଲ୍ଲା ପ୍ରଶାସନ ଉପରେ ଚାପ ପକାଯାଇଥିବା କୁହାଯାଉଛି। ଏମ୍ଏଲ୍ଏ ବିଞ୍ଜାରପୁର, ଅନରେବୁଲ ଏମ୍ଏଲ୍ଏ ବରୀ ଆଣ୍ଡ ସଦର ଅନରେବୁଲ ଏମ୍ଏଲ୍ଏ ଆସିଥିଲେ, ଆମେ ଡିସ୍କସନ୍ କରିଥିଲୁ। ସୋ କେତେଟା ଆମର ଇସ୍ୟୁଜ୍ ଯେଉଁ ଥିବ ତାଙ୍କ ତରଫରୁ, ସୋ ସେ ସେଇଟା ରାଇଜ୍ କରିଥିଲେ ମୋଷ୍ଟଲି ୱାର୍କସ ଉପରେ ଆଣ୍ଡ ମାନେ କେମିତି ଆମେ ଡେଭଲପମେଣ୍ଟ ବୁଝିବା। ଇଟ୍ ଇଜ୍ ଅଲସୋ ଗୁଡ୍ ସାଇନ୍, ସମସ୍ତେ ଅନରେବୁଲ ଏମ୍ଏଲ୍ ଏ ମିଟିଂ କରିବାର ଅଛି। ସୋ ଆଇ ଥିଙ୍କ କନଷ୍ଟେଣ୍ଟଲି ସମସ୍ତଙ୍କ ସାଙ୍ଗରେ କଥା ହେବାର ଅଛି, ଗ୍ରିଭେନ୍ସେସ୍ ଆମେ ଇନସ୍ୟୁର କରିବାର ଅଛି କିଛି ନ ହଉ, ଡେଭଲପମେଣ୍ଟାଲ ୱାର୍କସ କିମ୍ବା ଫ୍ୟୁଚର କ'ଣ କ'ଣ ଷ୍ଟେପ୍ସ ନେବାର ଅଛି। ଆଇ ଥିଙ୍କ ୱି ଆର୍ ଟକିଂ ୱିଥ୍ ଏଭ୍ରିବଡି, କମ୍ୟୁନିକେସନ ଆମେ ରଖିବୁ ଆଣ୍ଡ ଏନ୍ସ୍ୟୁର କରିବୁ ଠିକ୍ ଡିସିସନ୍ସ ଆମେ ନେଇପାରିବା ୱିଥ୍ ଦ ସପୋର୍ଟ ଅଫ୍ ଏଭ୍ରିୱାନ୍। ସେପଟେ ପୂର୍ବତନ ମୁଖ୍ୟ ପ୍ରଶାସକ ସହଦେବ ସାହୁ କହିଛନ୍ତି ଏମିତି ବିଧାୟକମାନେ ଜିଲ୍ଲାପାଳଙ୍କୁ କୌଣସି ସ୍ଥାନକୁ ବୈଠକ ପାଇଁ ଡାକିପାରିବେନି। ବିଧାୟକମାନେ ଜିଲ୍ଲାପାଳଙ୍କୁ ତାଙ୍କ ଅଫିସରେ ସାକ୍ଷାତ ପାଇଁ ଯାଇପାରିବେ। ଯେଉଁମାନେ ଲୋକପ୍ରତିନିଧି ନାହାନ୍ତି ସେମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଏମିତି ବୈଠକ କରିପାରିବେନି। ଏହା ଗ୍ରିଭାନ୍ସ ହିୟରିଂ ନଥିଲା, ତେଣୁ ହାରିବା ଲୋକମାନେ ସେହି ବୈଠକରେ ଉପସ୍ଥିତ ରହିବା ଉଚିତ ନୁହେଁ। ଏଥିରୁ ଜଣାପଡ଼ୁଛି ଅଫିସର ଜଣଙ୍କ ପୁରୁଣା ସରକାରଙ୍କ ଅଧସ୍ତନ ଭଳି କାମ କରୁଛନ୍ତି। ଏହା ଆଇଏଏସ୍ ଏବଂ ଓଏଏସ୍ କଣ୍ଡକ୍ଟ ରୁଲ୍କୁ ଭାଓଲେଟ୍ କରୁଛି। ଏଭଳି ବୈଠକ ଜିଲ୍ଲାପାଳଙ୍କ ଅଫିସରେ ହୋଇପାରିଥାନ୍ତା ବୋଲି କହିଛନ୍ତି ସହଦେବ ସାହୁ। ନିୟମ ଅଛି ବିଧାୟକମାନେ ଯେ ଆସନ୍ତି ଦେଖା କରିବାକୁ ତାଙ୍କୁ ଡ୍ୟୁକଟ ଦେବ, ସେ ମିଟିଂ ଡାକିବ ବୋଲି ନାହିଁ। ଜିତିଲେ ବି ତାଙ୍କ ସାଙ୍ଗରେ ଅଣଜିତା ଲୋକଟା ଥିଲେ ନା, ଫେଲ୍ ଲୋକ। ଆପଣ ସରକାର ବିଷୟରେ କଥାବାର୍ତ୍ତା କଲାବେଳେ ବାହାର ଲୋକ କାହିଁକି ଦେଖିବେ? ଏ ତ ପବ୍ଲିକ ହିୟରିଂ ନୁହେଁ ନା, ଆପଣ ପବ୍ଲିକ ଗ୍ରିଭାନ୍ସ ହିୟରିଂରେ ଯେକୌଣସି ଲୋକ ଆସିପାରିବେ। ଆପଣ ତ ତା ନାଁ ହେଉଛି ଗ୍ରିଭାନ୍ସ ନା, ଏ ତ ଗ୍ରିଭାନ୍ସ ଉପରେ ହେଇନି। ଏଠି ଗୋଟେ ଏଥିରୁ ଜଣାପଡ଼ିବ ଯେ ଅଫିସରଟି ସେ ପୁରୁଣା ସରକାରଙ୍କ ଅଧୀନର ଅସ୍ତ ଭଳିଆ କାମ କରୁଛି, ଯେଉଁଟାକି କଣ୍ଡକ୍ଟ ରୁଲ୍ ଅନୁଯାୟୀ ଆଇଏଏସ୍ ଓଏଏସ୍ ଅଫିସର କଣ୍ଡକ୍ଟ ରୁଲ୍ ଅଛି ଯେ ସେମାନେ ପଲିଟିକାଲ ନ୍ୟୁଟ୍ରାଲ ରହିବେ, ସେ ମିଶିବେନି ପଲିଟିକାଲ ପାର୍ଟିରେ, ଭାଗ ନେବେ ନାହିଁ। ଏଇଟା ପଲିଟିକାଲ ଆଲୋଚନା ହେଇଗଲା, ତାଛଡ଼ା ତାଙ୍କ ଡ୍ୟୁଟି ବାହାରେ। ଏଇଟା ଜଣେ ଏମ୍ ଏଲ୍ ଏ ଡାକିବ କଲେକ୍ଟର ଯିବେ ଏମିତି ନାହିଁ। କଲେକ୍ଟର ଅଫିସ ଯଦି ମିଟିଂ ହେବ ତାହେଲେ କଲେକ୍ଟର ଅଫିସରେ ମିଟିଂ ହେବ। ଏବେ ଚର୍ଚ୍ଚାରେ ଯାଜପୁର, ପ୍ରଥମେ କୁସୁମା ପୋଖରୀ ଏବଂ କୁସୁମା ବଙ୍ଗଳାକୁ ନେଇ, ଆଉ ଏବେ ପ୍ରଶାସନିକ ଅଧିକାରୀ ଏବଂ ବିଜେଡି ନେତାଙ୍କ ବୈଠକକୁ ନେଇ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।